ରାଜକୁମାର ବାଲା। ହଉ, ଠିକ ଅଛି, ଶୁଣ। ଗୋଟିଏ ଘଞ୍ଚ ଜଙ୍ଗଲର ଶାନ୍ତ ପରିବେଶରେ ଦୁଇଜଣ ଋଷି ଯଜ୍ଞ କରୁଥାନ୍ତି। ଠିକ ସେହି ସମୟରେ କୁଆଡ଼ୁ ଗୋଟେ ଘୋଡ଼ା ଦୌଡ଼ି ଆସି ତାଙ୍କ ଯଜ୍ଞକୁ ଭଙ୍ଗ କରିବାକୁ ଲାଗିଲା। ଋଷିଙ୍କର ଯଜ୍ଞ ଭଙ୍ଗ ହବା ଯୋଗୁ ସେମାନେ ରାଗିଗଲେ। ଏ ଘୋଡ଼ା କାହାର? କିଏ ଏ ଘୋଡ଼ାକୁ ନେଇକି ଆସିଛ? ମୋ ସାମ୍ନାକୁ ଶୀଘ୍ର ଆସ। ସେ ଘୋଡ଼ାଟି ରାଜକୁମାରଙ୍କର ଥିଲା। ରାଜକୁମାର ସଙ୍ଗେ ସଙ୍ଗେ ଯାଇ ଋଷିଙ୍କୁ କ୍ଷମା ପ୍ରାର୍ଥନା କଲେ। ଋଷିବର, ମତେ କ୍ଷମା କରନ୍ତୁ। ମୋର ଅଜାଣତରେ ଏହି ଘୋଡ଼ାଟି ଆପଣଙ୍କ ଯଜ୍ଞକୁ ଭଙ୍ଗ କରୁଛି। ମୋର ଏଥିରେ କୌଣସି ଭୁଲ ନାହିଁ। ମତେ ଏବଂ ମୋ ଘୋଡ଼ାକୁ କ୍ଷମା କରନ୍ତୁ ଋଷିବର। ଋଷିଙ୍କର ଯଜ୍ଞ ଭଙ୍ଗ ହୋଇଥିବାରୁ ଋଷି ବହୁତ ଜୋରରେ ରାଗି ଯାଇଥିଲେ। ତେଣୁ ରାଜକୁମାରଙ୍କୁ ଅଭିଶାପ ଦେଲେ। କେବଳ ତମର ଭୁଲ ପାଇଁ ଏ ମହାଯଜ୍ଞରେ ବାଧା ସୃଷ୍ଟି ହେଇଛି। ସେଥିପାଇଁ ମୁଁ ତୁମକୁ ଅଭିଶାପ ଦଉଛି। ଆଜିର ସନ୍ଧ୍ୟା ତମେ ଦେଖିପାରିବନି। ଆଜି ସନ୍ଧ୍ୟା ଭିତରେ ତମେ ଗୋଟେ ଛେଳିରେ ପାଲଟି ଯିବ। ରାଜକୁମାର ଋଷିଙ୍କର ଅଭିଶାପକୁ ଶୁଣି ମନ ଦୁଃଖରେ ରାଜ୍ୟକୁ ଫେରିଲେ ଓ ତାଙ୍କ ସହିତ ଘଟିଥିବା ଘଟଣାକୁ ନିଜ ମାତା ପିତାଙ୍କ ସାମ୍ନାରେ କହିଲେ। ରାଜା ଓ ରାଣୀ ରାଜକୁମାରଙ୍କ କଥାକୁ ଶୁଣି ମନ ଦୁଃଖରେ ଭାଙ୍ଗି ପଡ଼ିଲେ ଓ ସାଙ୍ଗେ ସାଙ୍ଗେ ଋଷିଙ୍କ ନିକଟକୁ ଗଲେ କ୍ଷମା ପ୍ରାର୍ଥନା ପାଇଁ। ଋଷି କହିଲେ, ମୁଖରୁ ନିଃସୃତ ବାଣୀ ଆଉ ଧନୁରୁ ବାହାରିଥିବା ତୀର କେବେ ହେଲେ ପଛକୁ ଫେରି ପାରିବ ନାହିଁ। କିନ୍ତୁ ମୁଁ ଆପଣଙ୍କ ନିଷ୍ଠାପର ରାଜ୍ୟ ସେବାରେ ପ୍ରସନ୍ନ ହୋଇଥିବାରୁ ଆପଣଙ୍କୁ ଗୋଟିଏ ଆଶୀର୍ବାଦ ଦଉଛି। ରାଜକୁମାର ସେତେବେଳେ ଛେଳିରୁ ରାଜକୁମାର ହେବେ, ଯେତେବେଳେ ତାଙ୍କୁ କେହି ଜଣେ ନିଷ୍ଠାପର ଭାବରେ ତାଙ୍କ ମୁଣ୍ଡରୁ ଗୋଟିଏ ଚୁଟି ବାହାର କରିଦେବେ। ସୂର୍ଯ୍ୟ ଅସ୍ତ ହେଲା। ଋଷି ଦେଇଥିବା ଅଭିଶାପ ଅନୁସାରେ ସତକୁ ସତ ରାଜକୁମାର ଗୋଟେ ଛେଳି ରୂପରେ ପରିଣତ ହୋଇଗଲେ। ରାଜା ଛେଳି ପୁଅର ଦେଖାରେଖା ପାଇଁ ଗୋଟେ ଛେଳି ଜଗୁଆଳ ରଖିଦେଲେ ଓ ସେହି ଛେଳି ଜଗୁଆଳ ରାଜପୁଅର ଭଲ ଦେଖାରେଖା କରେ। ଗୋଟେ ଦିନ ଛେଳି ଜଗୁଆଳକୁ ଚକମା ଦେଇ ଗୋଟେ ଚୋର ରାଜକୁମାର ଛେଳିକୁ ଚୋରି କରି ନେଇଗଲା ଓ ଛେଳି ଚୋରଟି ରାଜକୁମାରଙ୍କୁ ନିଜ ଛେଳି ଗୋଠରେ ମିଶାଇ ଦେଲା। ଛେଳି ଚୋରର ଗୋଟେ ଝିଅ ଥାଏ। ସେ କିନ୍ତୁ ଭାରି ସରଳ ଆଉ ଭାରି ଦୟାବାନ। ସେ କାହା ଦୁଃଖ ଦେଖି ସହିପାରେ ନାହିଁ। ଛେଳି ଚୋରର ଝିଅକୁ କିନ୍ତୁ ରାଜକୁମାର ଛେଳିକୁ ଦେଖି କିଛି ଅଲଗା ଅଲଗା ଲାଗେ। ସେ ଚିନ୍ତା କରେ, ଏହି ଛେଳିଟି ତ ବାକି ଛେଳିମାନଙ୍କ ଠାରୁ ଟିକେ ଅଲଗା। କାହିଁକି କେଜାଣି ଏ ଛେଳି ପାଖରୁ ମଣିଷ ମଣିଷ ଗନ୍ଧ ଆସୁଥାଏ। ରାଜା ପୁଅ ରାଜକୁମାର ଛେଳିଙ୍କର ହଜିବା ଖବର ଶୁଣି ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଲେ ଓ ତାଙ୍କ ସିପାହୀମାନଙ୍କୁ ଆଦେଶ ଦେଲେ କି ରାଜକୁମାର ଛେଳିଙ୍କୁ ଖୋଜି ଆଣିବା ପାଇଁ। ସିପାହୀମାନେ ଦିନ ରାତି ଏକ କରି ପ୍ରତ୍ୟେକ ଗାଁରେ ରାଜକୁମାର ଛେଳିଙ୍କୁ ଖୋଜିବାକୁ ଲାଗିଲେ, କିନ୍ତୁ ଖୋଜି ପାରିଲେ ନାହିଁ। ଛେଳି ଚୋରଟିର ବ୍ୟବସାୟ ହେଉଛି ଛେଳି କାଟି ଲୋକଙ୍କୁ ବିକ୍ରି କରିବା। ସେ ପ୍ରତ୍ୟେକ ଦିନ ନୂଆ ନୂଆ ଛେଳିମାନଙ୍କୁ ଆଣି ତାଙ୍କୁ କାଟି ତାଙ୍କ ମାଂସକୁ ଲୋକମାନଙ୍କୁ ବିକ୍ରି କରେ। ବହୁତ ଦିନ ପରେ ରାଜକୁମାର ଛେଳିର ପାଳି ପଡ଼ିଲା ଓ ତାକୁ ମଧ୍ୟ ହାଟକୁ ଅଣାଗଲା। ଛେଳି ଚୋରର ଝିଅ ମଣିଷ ମଣିଷ ବାସ୍ନା ହେଉଥିବା ଛେଳିକୁ ଗୁହାଳରେ ନ ଦେଖି ପାରିବାରୁ ଅସ୍ତବ୍ୟସ୍ତ ହୋଇପଡ଼ିଲା। ମନେ ମନେ ଚିନ୍ତା କଲା, ଆଜି ବୋଧେ ସେଇ ଛେଳିକୁ ହାଟକୁ ନିଆ ହୋଇଛି। ଆଗ ପଛ କିଛି ନ ବିଚାର କରି ସେ ହାଟକୁ ଦୌଡ଼ିବାକୁ ଲାଗିଲା। ହାଟକୁ ଯାଇ ଦେଖେ ତ ହାଟର ଆଗକୁ ଥିବା ଗୋଟିଏ ଖୋଲା ପଡ଼ିଆରେ ଛେଳିଟିକୁ ବନ୍ଧା ହୋଇଛି। ଛେଳି ଚୋରର ଝିଅ ସେଇ ମଣିଷ ମଣିଷ ବାସ୍ନା ହେଉଥିବା ଛେଳିର ସ୍ମୃତିକୁ ରଖିବା ପାଇଁ ତା ମୁଣ୍ଡରୁ ଗୋଟିଏ ଚୁଟି ଚୁପକିନା ଟାଣିଦେଲା। ଛେଳିର ଚୁଟି ଟାଣିବା ମାତ୍ରେ ଛେଳିଟି ରାଜକୁମାରରେ ପରିଣତ ହେଇଗଲା। ରାଜକୁମାର ନିଜ ଶରୀରକୁ ପାଇ ବହୁତ ଖୁସି ହବାକୁ ଲାଗିଲେ, ଡେଇଁବାକୁ ଲାଗିଲେ, ଗୀତ ଗାଇବାକୁ ଲାଗିଲେ। ଧନ୍ୟବାଦ ଦେବୀ, ଆପଣଙ୍କ ପାଇଁ ମୁଁ ଆଜି ମୋର ଅଭିଶାପରୁ ମୁକ୍ତ ହୋଇଛି। ଆପଣ ନଥିଲେ ଆଜି ମୋର ଛେଳି ରୂପର ହିଁ ମୃତ୍ୟୁ ହୋଇଥାନ୍ତା। ରାଜକୁମାର ସେହି ଝିଅ ସହିତ କିଛି ସମୟ କଥା ହେଲା ପରେ ନିଜ ରାଜ୍ୟକୁ ଗଲେ ଓ ତାଙ୍କ ପିତାମାତାଙ୍କୁ ସବୁ କଥା ଜଣାଇଲେ। ରାଜା ରାଜକୁମାରଙ୍କ ଠାରୁ ସବୁ କଥା ଶୁଣିଲା ପରେ ଜାଣିପାରିଲେ ଯେ ସେହି ଝିଅଟି ବହୁତ ଭଦ୍ର ଏବଂ ନମ୍ର। ସେଥିପାଇଁ ସେ ରାଜକୁମାର ଆଉ ସେହି ଝିଅଙ୍କର ଧୁମଧାମରେ ବାହାଘର କରାଇଦେଲେ। ପିଲାମାନେ, ଗପଟି ସରିଲା। ଏବେ କହିଲ, ତୁମକୁ ଗପ କେମିତି ଲାଗିଲା? ଆମକୁ ତ ଆମ ଆଈଙ୍କ ଗପ ବହୁତ ଭଲ ଲାଗିଲା। ତେବେ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ଆମ ଆଈଙ୍କ ଗପ ଭଲ ଲାଗିଥାଏ